ଗୋଟିଏପଟେ ସରକାରଙ୍କ ତରଫରୁ ବୃକ୍ଷରୋପଣ ପାଇଁ ଗୁରୁତ୍ୱ ଦିଆଯାଉଥିବା ବେଳେ ଅନ୍ୟପଟେ ବେଆଇନ ଭାବେ ବଳି ପଡ଼ିଲେ ମୂଲ୍ୟବାନ ଗଛ। ଚାରିଚକିଆ ଯାନ ପାର୍କିଂ ଷ୍ଟାଣ୍ଡ ଓ ୱାନ୍ ଷ୍ଟେପ୍ ସେଣ୍ଟର ଗୃହ ନିର୍ମାଣ ଓ ପାଚେରୀ ନିର୍ମାଣ ପାଇଁ ମେଡିକାଲ ପରିସରରୁ କଟାଗଲା ମୂଲ୍ୟବାନ ଶାଗୁଆନ ଗଛ। ସେଥିମଧ୍ୟରୁ ବେଆଇନ ଭାବେ ବିନା ଅନୁମତିରେ କଟାଯାଇଛି ଦୁଇଟି ଶାଗୁଆନ ଗଛ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅନେକ ସ୍ଥାନ ଥିଲେ ମଧ୍ୟ କିଛି ଉନ୍ନତିମୂଳକ ନିର୍ମାଣ କାର୍ଯ୍ୟ ପାଇଁ ମୂଲ୍ୟବାନ ଶାଗୁଆନ ଗଛ ଥିବା ସ୍ଥାନକୁ ଚିହ୍ନଟ କରାଯାଇଥିଲା। ତେବେ ଏଥି ନିମନ୍ତେ ବନ ବିଭାଗ ନିକଟରେ 6ଟି ଶାଗୁଆନ ଗଛ କାଟିବା ପାଇଁ ଅନୁମତି ମଗାଯାଇଥିଲା। କିନ୍ତୁ ନିର୍ମାଣ ସମୟରେ ବେଆଇନ ଭାବେ ଅଧିକ 2ଟି ଗଛ ଅର୍ଥାତ୍ 8ଟି ଗଛ କଟାଯାଇଛି। ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପନ୍ନ ସ୍ୱାସ୍ଥ୍ୟ ବିଭାଗ ଯେଉଁ କାର୍ଯ୍ୟାଳୟ ପରିସର ମଧ୍ୟରେ ବୃକ୍ଷର ଅନେକ ଆବଶ୍ୟକତା ରହିଛି, ସେଭଳି ସ୍ଥାନରେ ବୃକ୍ଷରୋପଣକୁ ଛାଡ଼ି ବୃକ୍ଷ କାଟିଦେବା, ତା ପୁଣି ବେଆଇନ ଭାବେ, ତାହା ବିଭାଗୀୟ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିବା ସହ ଅସନ୍ତୋଷ ବୃଦ୍ଧି ପାଇଛି ଏବଂ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅପରପକ୍ଷରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଗଛ କଟାଯାଇଥିବା ବେଳେ ଏଥି ନିମନ୍ତେ ବନ ବିଭାଗର ଅନୁମତି ନିଆଯାଇଛି ଏବଂ 6ଟି ଗଛ ବଦଳରେ ଅଧିକ 2ଟି ଗଛ ବେଆଇନ ଭାବେ କଟାଯାଇଥିବା ନେଇ ତାଙ୍କ ନିକଟରେ ସୂଚନା ନଥିବା ସହ ସେ ନେଇ ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର। ସାର୍, ଏଇଟା ୱିଥ୍ ପରମିସନ୍ ସାର୍ ଗଛ କଟା ହେଉଛି ଏଇଟା। ତ ସାର୍, ଏଇଟା ଆମର ଯେଉଁ କନଷ୍ଟ୍ରକ୍ସନ୍ କରାଯିବ, ଏଇଟା ଆମର ଲେଖା ହେଇଛି ଆମର ଫୋର୍ ହ୍ୱିଲର ପାର୍କିଂ ବାଉଣ୍ଡ୍ରି ଏଠି ହେବ। ତ ସାର୍, ସେଥିପାଇଁ କଟା ହେଉଛି ଏଇଟା, ୱାନ୍ ଷ୍ଟପ୍ ସେଣ୍ଟର ପାଇଁ କଟା ହେଉଛି, ୱିଥ୍ ପରମିସନ୍ କଟା ହେଉଛି। ସାର୍, ଆମର ଟିକ୍ ଗଛ ସାର୍ କଟା ହେଇଛି, ଆମର 6ଟା ଗଛ କଟା ହେଇଛି, ଆମର 6ଟା ଗଛ କଟା ହେଇଛି। 7ଟା ଗଛ। ସାର୍, ଆମେ ଦେଖିବାକୁ ପାଉଛୁ 8ଟା ଗଛ କଟା ହେଇଛି, ତାକୁ ନେଇ ନାଇଁ, 6ଟା ସାର୍ ଗଛ କଟା ହେଇଛି, ବାଇଫର୍କେସନ୍ ଇଏ ହେଇଛି। ତ ସାର୍, ଏଇଟା ଇଏରେ କଟା ହେଉଛି, ଏଇଟା ମାନେ ପରମିସନ୍ କଟା ହେଇଛି, କିଛି ଇଏ କରାହେଇନି। ଆପଣ ଡିପ୍ ସାର୍ ଯାଇକି କଥା ହେଇପାରିବେ। କେତେ ଟଙ୍କା ହବ ସାର୍ ଗଛର ମୂଲ୍ୟ? କେତେ ଟଙ୍କା ହବ ଗଛର ମୂଲ୍ୟ ସାର୍? ସାର୍, ପାଖାପାଖି ଆମର 40-50 ପ୍ଲସ୍ ହବ ସାର୍। ଆମର ସାର୍ ହିସାବ ସାର୍ କରାହେଇନି, ହିସାବ କରି କୁହାହବ ସାର୍। ସାର୍, 8ଟା ଗଛ କଟା ହେଇଛି ସାର୍, ଆପଣ ନେଇ କୁହନ୍ତୁ। ନା ସାର୍, ହିସାବ ସାର୍ ଆପଣ କୁହାହବ କେତେ ହିସାବ ହେଇଛି, ହିସାବ କରାହେଇନି। ଗଛ କେତେଟା? 8ଟା କଟା ହେଇଛି ସାର୍। 6ଟି ସାର୍ କଟା ହେଇଛି ଆମର। ସାର୍, ଆପଣ 6ଟା କହି 8ଟା ଗଛ କାଟି ଦେଇଛନ୍ତି। ନାଇଁ ସାର୍, 6ଟା କଟା ହେଇଛି। 8ଟା ଗଛ କଟା ହେବା ଚିହ୍ନ ଯାକ ଅଛି ସାର୍, ଆଉ ଗଛର ମୁଣ୍ଡି ଯାକ ଅଛି ସାର୍, ତାକୁ ନେଇ କଣ କହିବେ? ନାଇଁ ସାର୍, ବାଇଫର୍କେସନ୍ ହେଇଥିଲା ସାର୍, 6ଟା ଗଛ କଟା ହେଇଛି। ସାର୍, ଗୋଟେ ଫୋର୍ ହ୍ୱିଲର ପାର୍କିଂ ପାଇଁ ଗୋଟେ ଗଛ କାଟିବାଟା, ସେଇଟା ଆମର ଟିକ୍ ଗଛ, ଆପଣ କେତେ ଜଣାନ୍ତୁ? ସାର୍, ଆମ ଦାୟିତ୍ୱ ସାର୍, ଆମକୁ ସାର୍ ମାନେ କଟିଂ ପାଇଁ କୁହାଯାଇଥିଲା, ଆମେ ସେ କଟିଂ କଲୁ। ତ ସେଇଟା ସାର୍ ହାଇର ଅଫିସରେ ସାର୍ କହିବେ, ଆମେ କହିବା ଠିକ୍ ରହିବ ନା। ଦେଖନ୍ତୁ, ପରମିସନ୍ ତ ମଗା ହେଇଥିଲା, ପରମିସନ୍ ଅଛି, ତେଣୁକରି ଗଛ କଟା ହେଇଛି। ଆଉ ଏଇଟା ସଖୀ ଗୃହର ଏକ୍ସଟେନସନ୍ ପାଇଁ ଜାଗା ଦରକାର ଥିଲା, ଆଉ ସେ ଜାଗା ଭିତରେ ଯେତିକି ଗଛ ଥିଲା ସେଟା କଟା ଯାଇଛି। କେତେଟା ଗଛ କଟା ପରମିସନ୍ ଥିଲା, କେତେ ଗଛ କଟା ହେଇଛି? ମୁଁ ତ ସେଟା କହିପାରିବିନି, କିନ୍ତୁ ଯାହା ମୋର ନଲେଜରେ ଅଛି 6ଟା ଗଛ କଟାଯିବା ପାଇଁ ପରମିସନ୍ ମିଳିଥିଲା। ସାର୍, ବର୍ତ୍ତମାନ 8ଟି ଗଛ କଟା ହେଇଛି। ହେଲେ ମୁଁ ଏଠି ପଚାରି ବୁଝାବୁଝି କଲା ପରେ ସେମାନେ କହୁଛନ୍ତି କି 2ଟା ଗଛ ଭାଙ୍ଗି ଯାଇଥିଲା, ତେଣୁକରି ତାକୁ ଆଡ଼ଜଷ୍ଟ କରିବା ପାଇଁ ତାକୁ କରାହେଇଛି। ଏଇଟା ଶାଗୁଆନ ଗଛ ଥିଲା। ସାର୍, ଘର କରିବା ପାଇଁ କଣ ଆଉ କୋଉଠି ଜାଗା ନଥିଲା କି ସାର୍, ଏତେ ମୂଲ୍ୟବାନ ଗଛ କଟା ହେଲା? ଦେଖନ୍ତୁ, ଆଗରୁ ଯାହା ଏଇଟା କରାହେଇଛି, ମାନେ ବିଲ୍ଡିଂର ଯୋଉଟା ମାନେ ମାପ କରାହେଇଥିଲା, ସେଇ ହିସାବରେ ଏଇ ଜାଗାଟା ଚଏସ୍ କରାହେଇଥିଲା। ଡେଭଲପମେଣ୍ଟ ନାଁରେ ଗୋଟେ ଗଛ କଟା ହେଉଛି, ତାକୁ ନେଇ କଣ ମୂଲ୍ୟବାନ ଗଛ କଟା ହେଉଛି? ନାଇଁ, ଆମର ସେଠି ମା ଗୃହର ଏକ୍ସପାନ୍ସନ୍ ପାଇଁ ସେ ସିଦ୍ଧାନ୍ତ ନିଆଯାଇଛି, ତାହା ସମସ୍ତଙ୍କର ମଙ୍ଗଳ ପାଇଁ କରାଯାଉଛି, ଏଥିରେ କିଛି ଅସୁବିଧା ନାହିଁ। 6ଟି ଗଛ ପାଇଁ 8ଟି ଗଛ କଟା ହେଇଛି। ମୁଁ ସେ ବିଷୟରେ ତଥ୍ୟ ମୋ ପାଖରେ ନାହିଁ। ଗଛର ଅଛି, 8ଟି ଗଛ କଟା। ମୁଁ ସେ ବିଷୟରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥା ହେବି। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।